ପିଟି ଦେଲା କିଏ ବେ ଏ ପିଲାଟା କିଏ ପିଟି ଦେଲା ବେ ମୋ ମୁଁ ଡାକୁଛି। ନଗା ଫୋନ ନଗା ହ୍ୟାଲୋ କଣ ଅଛି ଆବେ ଭାଇ ଡାକୁଛି ବେଗିଆ ଯାଉଛି ମୁଁ ଏବେ କେତେ ଜଣ ଅଛ ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ଦେଖୁଛି। ଆଜି ପୁରା କାଟି ପକେଇକା ପୁରା ଚିତ୍ତର କରିଦେଲା ଆଜି ପୁରା କାଟିଦେଲା ହେଲା ଭାଇ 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 ବେ କୋଉଠି ଦେଖା ଯାଉନି ବେ କାଇଁ ବେ ପୁରକୁ ଦେଖ ଆରେ ଏଇଠି ଅଛି ରେ ଜାଣିପାରୁନି अबे किया काफी बे पड़ो बे पूरा काटी गिर जीवो भाई ହେଲା डरने ओ भाई आइबो हां ए भाई मर गुनी No, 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 no. भाई मर गुनी भाई सॉरी भाई सॉरी भाई कौन है लगे अबे किसी का तो कर दी जाके फिर लग जीवोनी लगन भाई नहीं नहीं परिवार कितना है ना अब ले